ଜିହାଦୀଙ୍କର ହେବ ସର୍ବନାଶ। ଖୋଜି ଖୋଜି ନିପାତ କରାଯିବ। ଜାମ୍ମୁ କାଶ୍ମୀରରେ ସିରିଜ୍ ଆତଙ୍କୀ ଆକ୍ରମଣକାରୀଙ୍କୁ ମିଳିବ କଡ଼ା ଜବାବ। ଭାରତୀୟ ସେନା କରିବ ଆତଙ୍କୀଙ୍କ ଖାତ୍ମା। ହମ୍ ପ୍ରତିବଦ୍ଧ ହେ କି ହମ୍ ଇନକୋ ମୁ କରାରା ଜବାବ ଦେଙ୍ଗେ ଚୁନ ଚୁନ କର ଏକ ଏକ କର ହମ୍ ଇନକୋ ମାର ଗିରାଏଙ୍ଗେ। ପ୍ରଥମେ ରିଆସୀ ତାପରେ କଠୁଆ ଆଉ ଏବେ ଡୋଡା। ଡୋଡା ଜିଲ୍ଲାରେ ପୁଣି ଥରେ ଆତଙ୍କୀ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। ଚାରି ଜଣିଆ ଏକ ଆତଙ୍କୀ ଗୋଷ୍ଠୀ ଡୋଡାର ଏକ ଉଚ୍ଚ ସ୍ଥାନରେ ରହିଥିବାର ଖବର ମିଳିବା ପରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ସୁରକ୍ଷା କର୍ମୀ। ଡୋଡା ଅଞ୍ଚଳରେ ଭାରତୀୟ ସେନାର ଅସ୍ଥାୟୀ ସଞ୍ଚାଳନ ଆଡ୍ଡା ଉପରେ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଏହି ଆକ୍ରମଣରେ ସାତ ଜଣ ସୁରକ୍ଷା କର୍ମୀ ଏବଂ ଜଣେ ସ୍ୱତନ୍ତ୍ର ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ଏହାର ପ୍ରତି ଉତ୍ତରରେ ସୁରକ୍ଷା କର୍ମୀ ଆତଙ୍କବାଦୀ ସଂଗଠନର ଦୁଇ ଜଣ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ଅନ୍ୟପଟେ ଜାମ୍ମୁ କାଶ୍ମୀର ପୋଲିସ ଯଥାଶୀଘ୍ର ଆତଙ୍କୀଙ୍କ ସଫାୟ କରିବାକୁ ପ୍ରତିବଦ୍ଧ। ପୁଥଲ ପୁଥଲ କରନେ କି କୋଶିଶ କରି ପର ଲୋଗୋନେ ଡଟେ ରହେ ଔର ଫୌଜ ପୋଲିସ ଔର ପାରାମିଲିଟ୍ରି ଉନ୍ହୋନେ ଅପନି ଏଜେନ୍ସିଜ ଅପନି ପୁରୀ ତାକତ ଭିଡ଼ା ଦି ଔର ଇନକୋ ନାସ୍ତ ନାବୁଦ କରନେ ମେ କାମିଆବ ହୁଏ। ଫିର ଉସି ତରିକେ କା ଏକ ଚ୍ୟାଲେଞ୍ଜ ଅଗର ହମାରେ ସାମନେ ଦୁଶ୍ମନ ରଖ ରହା ହେ ତୋ ହମ ଏକଦମ ସେ ଦୃଢ଼ ନିଷ୍ଠ ହେ ହମ ପ୍ରତିବଦ୍ଧ ହେ କି ହମ ଇନକୋ ମୁଁ କରାରା ଜବାବ ଦେଙ୍ଗେ ଚୁନ ଚୁନ କର ଏକ ଏକ କର ହମ ଜ୍ୟାଦା ତ ତାଦାଦ ନହିଁ ହେ ହମ ଇନକୋ ମାର ଗିରାଏଙ୍ଗେ ଔର ହର ଏକ ଲାଇଫ ସ୍ପାନ ଜୋ ହେ ଅନ୍ଦର ଘୁସନେ କେ ବାଦ ଉସକୋ ଛୋଟେ ସେ ଛୋଟେ କର ଦେଙ୍ଗେ। ଥମିବାର ନା ନେଉ ନାହିଁ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ। ଗତ ତିନି ଦିନ ମଧ୍ୟରେ ଜାମ୍ମୁର ବିଭିନ୍ନ ସ୍ଥାନରେ ଚତୁର୍ଥ ଥର ପାଇଁ ଆତଙ୍କବାଦୀ ଆକ୍ରମଣ ହୋଇଛି। ସୁରକ୍ଷା କର୍ମୀ ଚତୁର୍ପାର୍ଶ୍ୱରୁ ଆତଙ୍କବାଦୀଙ୍କୁ ଘେରି ରହିଥିବା ବେଳେ ସର୍ଚ୍ଚ ଅପରେସନ ଜାରି ରହିଛି। ଆଗକୁ ଆହୁରି ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଏହାରି ମଧ୍ୟରେ ଡୋଡା ଜିଲ୍ଲାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଜାମ୍ମୁ କାଶ୍ମୀର ପୋଲିସ ଆକ୍ରମଣରେ ସମ୍ପୃକ୍ତ ଚାରିଜଣ ଆତଙ୍କବାଦୀଙ୍କ ସ୍କେଚ୍ ଜାରି କରିଛି। ତେବେ ତିନି ଦିନ ଆଗରୁ ରେଇସିରେ ତୀର୍ଥଯାତ୍ରୀ ବସ୍ ଉପରେ ଆତଙ୍କବାଦୀ ଆକ୍ରମଣ ଘଟଣାରେ ପୋଲିସ 50 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବାର ଜଣାପଡ଼ିଛି। ଏବେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଗତ 9 ତାରିଖରେ ରିଆସୀ ଜିଲ୍ଲାରେ ଏକ ହିନ୍ଦୁ ତୀର୍ଥଯାତ୍ରୀ ବସ୍ ଉପରକୁ ଟାର୍ଗେଟ୍ କରି ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏଥିରେ 10 ଜଣ ନାଗରିକଙ୍କର ମୃତ୍ୟୁ ଘଟିଥିଲା। ବ୍ୟୁରୋ ରିପୋର୍ଟ ଅଗଷ୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।